ସମ୍ବଲପୁର ର କ୍ଷେତ୍ରାଜପୁର ମାରୱାଡ଼ି ମହିଳା ସମିତି ପକ୍ଷରୁ ନିଆଯାଇଛି ଗୋଟେ ନିଆରା ପଦକ୍ଷେପ। 150 ଜଣ ଅବିବାହିତ ଯୁବତୀଙ୍କୁ ଆଜି ସମ୍ବଲପୁର ଆଇଲେକ୍ସ ରେ ଫ୍ରିରେ ଦେଖାଯିବ ଦ କେରଲା ଷ୍ଟୋରି। ଦେଖିପାରୁଥିବେ ସିଧାସଳଖ ଭାବରେ ଯେ ଆମେ ରହିଛୁ ବର୍ତ୍ତମାନ ସମୟରେ ସମ୍ବଲପୁର ଆଇଲେକ୍ସ ରେ ଏବଂ ଏଠାରେ ଯଦି କହିବା ଆଜି 150 ଜଣ ଅବିବାହିତ ଝିଅଙ୍କୁ ଫ୍ରିରେ ମାରୱାଡ଼ି ମହିଳା ସମିତି ତରଫରୁ ଦ କେରଲା ଷ୍ଟୋରି ମୁଭି ଦେଖାଯିବ। ତ କାହିଁକି ସେମାନେ ଏଭଳି ନିଷ୍ପତ୍ତି ନେଲେ, କ'ଣ ତାଙ୍କର ରହିଛି ଆପଚରେ କାରଣ ନିହାତି ଭାବରେ, ଏବଂ ଅବିବାହିତ ଝିଅମାନଙ୍କୁ ସେମାନେ କାହିଁକି ଫ୍ରିରେ ଫିଲ୍ମ ଦେଖାଇବେ, ନିହାତି ଭାବରେ ମାରୱାଡ଼ି ମହିଳା ସମିତିର ସଭ୍ୟମାନେ ଅଛନ୍ତି ପ୍ରତିକ୍ରିୟା ନେବା। ମ୍ୟାଡାମ କ୍ୟା ବୋଲେଙ୍ଗେ ଆଜ? ମୁଁ ପ୍ରେମା ପନ୍ସାରୀ ହୁଁ, ମାରୱାଡ଼ି ମହିଳା ସମିତି ଅଲ୍ ଇଣ୍ଡିଆ ପାଷ୍ଟ ପ୍ରେସିଡେଣ୍ଟ। କେରଲ ମୁଭି ମୁଁ ଦେଖିଛି ଆକର କେ 5-6 ଦିନ ପହିଲେ। तब से मन में ये था कि ये हमारी यंग लड़कियों को जरूर दिखाना चाहिए। अगर पूरे समाज में 5-6 भी परिवर्तित हो जाती है, उनका मन परिवर्तन हो जाता है, तो हमारे लिए बहुत अच्छा है। मैडम आज कितना लड़कियां आए? 160। आज आप वो 160 लड़कियों को फ्री में दिखाएंगे मूवी? जी, सोच यही है कि हम फन एंड पेटल्स के सहयोग से ये कार्य कर रहे हैं और आर्थिक सहयोग उनका मिला है। सभी जितनी हमारे समाज में 18 साल से लेकर 25 साल तक की लड़कियां थी, उनको हम ये स्टोरी दिखा रहे हैं, द केरला स्टोरी। और साथ में हमने जलपान की व्यवस्था भी इंटरवल में की है उनके लिए, ताकि हमारे समाज की लड़कियां इस मूवी को देख के उनके अंदर चेंज आए। सब अनमेरिड? जी, सभी अनमैरिड हैं और अपने धर्म संस्कार संस्कृति को वो जानने का प्रयास करें, किसी के बहकावे में ना आए और खुद मानसिक रूप से वो मजबूत हो जाएं, इसी सोच के साथ हमने ये प्रोग्राम बनाया है। ନିହାତି ଭାବରେ ଦେଖୁଥିବେ ଯେ ସମ୍ବଲପୁରରେ କିଭଳି ଭାବରେ ନିଆରା ପଦକ୍ଷେପ ନିଆଯାଇଛି ମାରୱାଡ଼ି ମହିଳା ସମିତି ପକ୍ଷରୁ, ଏବଂ ଆଜି 160 ଜଣ ଅବିବାହିତ ଝିଅମାନଙ୍କ ପାଇଁ ଫ୍ରିରେ ଦ କେରଲା ଷ୍ଟୋରି ମୁଭି ଦେଖିବା ପାଇଁ ପୁରା ଆଇଲେକ୍ସ ବୁକିଂ କରାଯାଇଛି। ଦେଖିପାରୁଥିବେ ଇଏ ନିଆରା ପଦକ୍ଷେପ ସମ୍ବଲପୁରରେ ନିଆଯାଇଛି ଯେ କିଭଳି ଭାବରେ ଯୋଉ ଯୁବପିଢ଼ି ଯୋଉ ଝିଅମାନେ ରହିଛନ୍ତି ସେମାନେ କିଭଳି ଭାବରେ କୌଣସି କାହାର ଚାପରେ ଆସି ଏବଂ କାହାର ପ୍ରବର୍ତ୍ତନରେ ନ ପଡ଼ି କିଭଳି ଭାବରେ ସେମାନେ ସଚେତନ ହୋଇପାରିବେ, ସେଥିପାଇଁ ଇଏ ମାରୱାଡ଼ି ମହିଳା ସମିତି ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ଏବଂ ଆଜି ସମ୍ବଲପୁର ଆଇଲେକ୍ସରେ ସେମାନେ 5 ସମୟରେ ଫ୍ରିରେ ଦ କେରଲା ଷ୍ଟୋରି ମୁଭି ଦେଖିବାର ପ୍ରୋଗ୍ରାମ ରଖିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ।